କୁକୁଡ଼ା ଖାଉଛନ୍ତି ଆଉ ଆକାଶ ହସି ହସି ଗଡ଼ି ଯାଉଛି। କାହ୍ନା କୁ ଦେଖ ବିଚାରା ବାଣ୍ଟି ବାଣ୍ଟି ଥକି ଗଲାଣି। ମତେ ଦେଖୁନ ମୁଡ୍ କଣ ଆଉ କାହାକୁ ଦେଖେଇବି ପାଣି ବାଣ୍ଟୁଛି। ଭାଲୁଆ କାହିଁ ଭାଲୁଆ ଗୋଟେ ପିଲାଟା ଦେଖ ଚିକେନ ପକୋଡା କନ୍ଦେଇ ଦେଲା। ହଁ ପିଲାଟା ପଳେଇଲା ଲାଜରେ। ଭଉଣୀ ପକୋଡା ଖାଇ ଇଏ ପୁରା ସ୍ମାଇଲ ଫାଇଲ ଦେଇ ଭିଡିଓ ହଉଛି ଭାରି ଖୁସି। ଲାଜ କରୁଛି ହାଲକେଇକି ଅନଉଛି। ଏଇ ଆଇଟମ ସବୁ ହେଇଛି। ଇଏ ହଉଛି କାହ୍ନା ଦେଖନ୍ତୁ ଖାଲି ପଦ ଧରିକି ବଇଛି। କହୁଛି ଆଉଥରେ ଭିଡିଓ କର ମୁଁ ଖାଇ ଆଉଥରେ ମୋର ହାତ ଦେଇ ହସୁଛି। ଦେଖ ମୁହଁ ପୋଛି ଖାଇ ପିଇ ମୁହଁ ପୋଛୁଛି। କାହ୍ନା ଟିକେ ଆଟିଟ୍ୟୁଡ ଦେଖଉଛି ବହୁତ ଷ୍ଟାଇଲରେ। ଇଏ ହଉଛି ହେନା ଦେଇ ପୁଅ ଏଇଠି ଭାତ କହୁଛି ଅଳ୍ପ ତା ମା କହୁଛି। ଇଏ ହଉଛି ତିନୁ ବାବୁ ତାଙ୍କ ଭଉଣୀ ବାହାଘର। ହାଇ ଗାଇସ୍ ଫଟୋଟା ପାଇଁ ବହୁତ ଟ୍ରାଏ କଲେ ବି ହେଇପାରିବ ନାହିଁ। ଦେଇ ମନା କରିଛି। ଅଧା ଭିତରେ ଅଧା ବାହାରେ ଇଏ ହବ ନାହିଁ। ଅଧାରେ ମୂଳରୁ ଖାଇକି ପତ୍ର ସେ କଣ ଖାଇ ନାଚ ଲୁଚେଇ ଦେଇଛି। ପତ୍ର ଖୋଲିକି ଦେଖାଉଛି। ମୁଣ୍ଡ ଦେଖାଉନି। ହଁ ପାଖୁଡି ନେଇଯାଉଛି। ହଁ ଦାନ୍ତକୁ ଓଠକୁ ଲିପଷ୍ଟିକ କଲା ଭଳିଆ ମ୍ୟାଚିଂ କରୁଛି। କଣ ଆଗୁଆ ଖାଇକି ତା ବାଇକ ଡାକୁଛି ଫୋନ ନେ। କୋଉଟା ପାପୁନ ଆସିଲା ଫୋନ ନେଲା। ସୁଜା ସେଠି ଖାଇକି ଦେଖନ୍ତୁ ପଳେଇଲା। ଯଦି ତୁ ଡିମ୍ପଲ ତୁझे ଦେଖୁଛୁ ଭଲସେ କମେଣ୍ଟ ଦବ ହେଲା। ଶୁଣ ମୋ ସାଙ୍ଗ ଭଲ କମେଣ୍ଟ ଦବ ମିଶି ଡିମ୍ପଲ ମାନେ ଆଉ ଆମେ ଏବେ ଯାଉଛୁ। ଖାଇବା ସରିଗଲା ଏବେ ଗୁପଚୁପ ଆଉ ଇଏ ପୁରା ଦେଖି ଦିଅନ୍ତୁ ଆଉ ତାଙ୍କ ଫଟୋ ରାଉଣ୍ଡ ଭିଲଟେ। ରଖୁଛୁ ଟାଟା ବାଇ ବାଇ।